ଚିନି ରପ୍ତାନି ଉପରେ ଲାଗିବ ପ୍ରତିବନ୍ଧକ। ଉତ୍ପାଦନ କମିବା କାରଣରୁ ନିଆଯାଇପାରେ ନିଷ୍ପତ୍ତି। ଅସ୍ୱାଭାବିକ ବର୍ଷା କାରଣରୁ ଚିନି ଉତ୍ପାଦନରେ ହ୍ରାସ ଏବଂ ଆଗାମୀ ଦିନରେ ଅନେକ ପର୍ବ ଆସୁଥିବା ବେଳେ ଚିନିର ଚାହିଦା ବୃଦ୍ଧି ହେତୁ କେନ୍ଦ୍ର ସରକାର ଚିନି ରପ୍ତାନି ଉପରେ କିଛି ପ୍ରତିବନ୍ଧକ ଲଗାଇ ପାରନ୍ତି ବୋଲି ଖବର ମିଳିଛି। ପର୍ବପର୍ବାଣୀ ସମୟରେ ଚିନିର ମୂଲ୍ୟ ବୃଦ୍ଧି ହେତୁ ସରକାର ଚିନି ରପ୍ତାନି ଉପରେ ପ୍ରତିବନ୍ଧକ ଲଗାଇ ନିର୍ଦ୍ଦେଶ ଦେଇପାରନ୍ତି। ଚିନିର ମୂଲ୍ୟ ବୃଦ୍ଧି ପରେ ସରକାର ଚିନି କମ୍ପାନୀକୁ 10 ଅକ୍ଟୋବର 23 ସୁଦ୍ଧା ଡିଲର, ଖୁଚୁରା ବ୍ୟବସାୟ ଏବଂ ବିକ୍ରି ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସରକାର ମଧ୍ୟ ନଭେମ୍ବର 10 ସୁଦ୍ଧା NSWS ପୋର୍ଟାଲ ପଞ୍ଜୀକରଣ କରିବାକୁ ଚିନି ମିଲଗୁଡ଼ିକୁ କହିଛନ୍ତି। ବାସ୍ତବରେ ଦେଶର ଅଧାରୁ ଅଧିକ ଚିନି ଉତ୍ପାଦନ କରାଯାଉଥିବା ଦୁଇ ରାଜ୍ୟ ମହାରାଷ୍ଟ୍ର ଓ କର୍ଣ୍ଣାଟକ କମ୍ ବର୍ଷା ଯୋଗୁଁ ଆଖୁ ଚାଷ ପ୍ରଭାବିତ ହେଉଛି। ତେଣୁ ଚିନି ରପ୍ତାନି ଉପରେ କଟକଣା ଲଗାଇବା ବିଷୟରେ ସରକାର ବିଚାର କରୁଛନ୍ତି ବୋଲି ଖବର ମିଳିଛି।